ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି କିମ୍ବା ପାଳନ କରିବାକୁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି କଥା ଆପଣଙ୍କୁ ଜାଣିବାକୁ ପଡ଼ିବ। ନହେଲେ ଆପଣଙ୍କର କୋଉ ମୁହୂର୍ତ୍ତରେ ବି ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯାଇପାରେ। ଟାଇମ୍ ବହୁତ କମ୍ ଲାଗିବ, ମାନେ ବହୁତ ଛୋଟ ଭିଡ଼ିଓଟିଏ, ତେଣୁକରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ପଏଣ୍ଟ ହେଲା ଆପଣମାନେ ପୁରା ସକାଳୁ ଉଠି ଯାଆନ୍ତୁ। ସକାଳ 6 ହେବା ପୂର୍ବରୁ ବିଛଣାରୁ ଉଠି ଯାଆନ୍ତୁ। ଏହା ପାଇଁ ଆପଣଙ୍କୁ ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ। ସକାଳୁ ଜଲ୍ଦି ଉଠିବା ପରେ ଆପଣ ବ୍ୟାୟାମ ବା ୱାର୍କଆଉଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବଡି ପୁରା ଷ୍ଟ୍ରଙ୍ଗ ରହିବ ଆଉ ଆପଣ ପୁରା ଦିନ ସାରା ସତେଜ ଫିଲ୍ କରିବେ। ଦେନ୍ ସେକେଣ୍ଡ ପଏଣ୍ଟ ହେଲା, ଆପଣ ବ୍ୟାୟାମ କରିବା ପରେ 15ରୁ 20 ମିନିଟ୍, ବେଶୀ ନୁହେଁ, ଓନ୍ଲି 15ରୁ 20 ମିନିଟ୍ ଡେଲି ଧ୍ୟାନ କରନ୍ତୁ, ମାନେ ମେଡିଟେସନ୍ କରନ୍ତୁ। ଡେଲି ମେଡିଟେସନ୍ କରିବା ଦ୍ୱାରା ଆପଣଙ୍କ ମନ ଆଉ ମସ୍ତିଷ୍କ ବହୁତ ଭଲ ରହିବ ଆଉ ଆପଣଙ୍କ ମନରେ କିଛି ବି ଖରାପ ଭାବନା ଆସିବନି, ଯାହାଦ୍ୱାରା ଆପଣଙ୍କ ମନରେ କେବେ ବି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାକୁ ବିଚାର ମଧ୍ୟ ଆସିବନି। ଦେନ୍ ଥାର୍ଡ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତେଣୁକରି ପୁରା ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଦିନସାରା ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତି ଆଉ ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖନ୍ତି, ଯାହାଦ୍ୱାରା ଆପଣଙ୍କର ବହୁତ ଟାଇମ୍ ନଷ୍ଟ ହୁଏ। ଆଉ ଅଶ୍ଳୀଳ ଭିଡ଼ିଓ କିମ୍ବା ଅଶ୍ଳୀଳ ଟାଇପ୍ର ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କ ମନରେ ଖରାପ ଭାବନା ଆସିଥାଏ, ଯାହାଦ୍ୱାରା ଆପଣଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାକୁ ଇଚ୍ଛା ହୋଇଥାଏ ସେହି ସମୟରେ। ତେଣୁକରି ଆପଣ ସେପରି ବେକାର ଭିଡ଼ିଓ କଦାପି ଦେଖନ୍ତୁ ନାହିଁ। ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କିଛି ଭଲ ଭିଡ଼ିଓ ଦେଖନ୍ତୁ, ଯେମିତିକି କୌଣସି ମୋଟିଭେସନାଲ ଭିଡ଼ିଓ କିମ୍ବା ଏଜୁକେସନାଲ ଭିଡ଼ିଓ ଇତ୍ୟାଦି। ଦେନ୍ ଫୋର୍ଥ ପଏଣ୍ଟ ହେଲା, ଆପଣ ଦିନକୁ ଓନ୍ଲି 2 ପେଜ୍, ବେଶୀ ନୁହେଁ, କମ୍ ସେ କମ୍ 2 ପେଜ୍ ବୁକ୍ ପଢ଼ନ୍ତୁ। ଯେକୌଣସି ଭଲ ବୁକ୍ ଗୋଟେ ନେଇ ଆପଣ ଦିନକୁ ଅତି କମ୍ରେ 2 ପେଜ୍ ପଢ଼ନ୍ତୁ। ବୁକ୍ ପଢ଼ିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ଫିଲ୍ ହେବା ସହିତ ଆପଣଙ୍କ ମନରେ କେବେ ବି ଖରାପ ଭାବନା ଆସିବନି। ଦେନ୍ ଫିଫ୍ଥ ପଏଣ୍ଟ, ମାନେ ଲାଷ୍ଟ ପଏଣ୍ଟ ହେଲା, ଆପଣଙ୍କୁ ଅଧିକରୁ ଅଧିକ ବିଜି ରହିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଆପଣ ଖାଲି ବସନ୍ତି, ତ ଆପଣଙ୍କ ମନରେ ବହୁତ ଖରାପ ଭାବନା ଆସିଥାଏ। ଆଉ କଥାରେ ଅଛି, ଖାଲି ଦିମାଗ ଶୈତାନର ଘର। ସେଥିପାଇଁ ଆପଣଙ୍କୁ ପୁରା ବିଜି ରହିବାକୁ ପଡ଼ିବ। ଯେକୌଣସି କାମରେ ହେଉ ପଛେ ବିଜି ରହିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ନିଜ ମସ୍ତିଷ୍କକୁ ବିଜି ରଖିବେ, ତ ଆପଣଙ୍କ ମାଇଣ୍ଡରେ କିଛି ବି ଖରାପ ଭାବନା ଆସିବନି। ଆଉ ଏହିପରି ଭାବରେ ଗୋଟେ ସପ୍ତାହ, ଗୋଟେ ମାସ, ଗୋଟେ ବର୍ଷ ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ପ୍ରୋବ୍ଲେମରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭଲ ଭଲ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲ ନୂଆ ଜୀବନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।